ଦେଖରେ ଦେଖ ଏଠି କି ପାଲା ଚାଲିଛି। ଝିଅଟି ହାଇ ହିଲ୍ ପିନ୍ଧି ଅଙ୍କେଇ ବଙ୍କେଇ ଚାଲୁଛି। ଟାଇଟି ଜିନ୍ସ ପିନ୍ଧିଦେଲା ପରେ ନିଜକୁ ହିରୋନି ଭାବୁଛି। ଟାଇଟି ଜିନ୍ସ ପିନ୍ଧିଦେଲା ପରେ ନିଜକୁ ହିରୋନି ଭାବୁଛି। ପାଠଶାଠ ଭୁଲି ଝିଅ ଏବେ ଫେସବୁକ୍ରେ ମାତିଛି। କଲେଜ ବାହାନା କରି ପାର୍କରେ ବୟଫ୍ରେଣ୍ଡ ସାଥେ ବୁଲୁଛି, ବୟଫ୍ରେଣ୍ଡ ସାଥେ ବୁଲୁଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ବାପ ଅଫିସର ଟେନସନ୍ ଘରର ଟେନସନ୍ ନେଇ ବଞ୍ଚୁଛି। ବାପ ଅଫିସର ଟେନସନ୍ ଘରର ଟେନସନ୍ ନେଇ ବଞ୍ଚୁଛି। ହେଲେ ମା ଏଠି ଶାଢ଼ୀ ସାଥେ ବ୍ଲାଉଜ୍ ମ୍ୟାଚିଂ କରୁଛି। ହେଲେ ମା ଏଠି ଶାଢ଼ୀ ସାଥେ ବ୍ଲାଉଜ୍ ମ୍ୟାଚିଂ କରୁଛି। ଝିଅ କଥା ନ କହିଲେ ଭଲ, ରାତି ସାରା ତାର ମୋବାଇଲରେ ଖେଳ ଚାଲିଛି। ରାତି ସାରା ତାର ମୋବାଇଲରେ ଖେଳ ଚାଲିଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ଘର ସଂସ୍କାର ଭୁଲି ମା ଏଠି ଝିଅ ଭଳି ଡ୍ରେସ୍ ପିନ୍ଧୁଛି। ମା ଏଠି ଝିଅ ଭଳି ଡ୍ରେସ୍ ପିନ୍ଧୁଛି। ମାଆର ହାତ ପାଦ ମଥାକୁ ଦେଖିଲେ କୁଆଁରୀ କୁଆଁରୀ ଲାଗୁଛି, କୁଆଁରୀ କୁଆଁରୀ ଲାଗୁଛି। ସତେ ହେବା ନୂଆ ବୟଫ୍ରେଣ୍ଡ ପ୍ରେମରେ ପଡ଼ି ଯାଇଛି, ସତେ ହେବା ନୂଆ ବୟଫ୍ରେଣ୍ଡ ପ୍ରେମରେ ପଡ଼ି ଯାଇଛି। ଏଣୁ ମାଆ ଝିଅଙ୍କ ମଧ୍ୟରେ ଲଢ଼େଇ ହୁଏ, ଆଇନା ଆଗରେ କିଏ ଭଲ ଦିଶୁଛି, ଆଇନା ଆଗରେ କିଏ ଭଲ ଦିଶୁଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ଦେଖରେ ଦେଖ ଏଠି କି ପାଲା ଚାଲିଛି। ମାଆ ଝିଅଙ୍କ ମଝିରେ ବିଚରା ବାପଟା ବଳି ପଡ଼ିଯାଉଛି, ବିଚରା ବାପଟା ବଳି ପଡ଼ିଯାଉଛି।